जगन्नाथ सांग मैंने मोड़ा ट्रेडर आपण मानक स्वागत करो यूट्यूब चैनल को। आज तो थिला एक्सपायरी सब ट्रेडर मान खुशी दिन आज आज तो कहीं समस्त आज अच्छा खासा आज प्रॉफिट इनकम करेंगे ठीक अच्छे। आम से विषय जाना पूर्व आज आम प्रथम देखा जे आज मार्केटर बिहेवियर कमी थी फास्ट देखा। सेकेंड आम देखा मार्केटर बिहेवियर एमती रही रिजन कौन ठीक अच्छे। थर्ड देखा मार्केट एमती आज बिहेवियर कला आम मुझकी ट्रेड नेली ट्रेड नवार लॉजिक मो ट्रेड नवा पचर मो लॉजिक कौन थी एति को आपण मैं कहबी। तापर आपण मैंने कौन करेंगे आपण मैंने मो चैनल जब नुआ अच्छा मो चैनल को सब्सक्राइब करूँ। यहपर भाव में धीरे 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 आम चैनल मोर ग्रो कर चलो आपण मैंने किसी शिखि शिखि चलिए जहाँफल कि आपण मैंने गोटे इन फ्यूचर जो ट्रेडर हो पारे कि आपण मानक ट्रेडिंग करने प्रिफर मैंने फास्ट प्रिफरेन्स के देवी ना मुझे आपण मूँ प्रथम कहबी जो आपने प्रथम लर्निंग करूँ लर्निंग लर्निंग पर ही आपण मैंने ट्रेडिंग प्रति ध्यान देवे ठीक अच्छे। लर्निंग पर ही आपण मैंने ट्रेडिंग प्रति ध्यान देवे प्रथम लर्निंग तापर ट्रेडिंग। अच्छा जदि आपण मैंने कहे मैंने कहीं मोबाइल आपण मैं आनालीसीस करुच्ची मोर मोबाइल आनालीसीस कर रिजन हो जे आपण मैंने मोबाइल प्रति समस्त पाखे मोबाइल अच्छे फास्ट थिंग। सेकेंड थिंग यदि कंप्यूटर में आपण मैं देखे कंप्यूटर देखा द्वारा कौन हम जे आपण मानक जो तार टूल्स सब रही तार सब से सब साइट रण मैंने जानापी आप खोजापी आपण मैं कष्ट हम जब आप मोबाइल जब कर देखा मोबाइल कले आपटा सहज हम जो मोबाइल में कौ पोजिशन कौ जिन अच्छे आपने अति सहजे इजिली भाव में जापर। अच्छा ठीक अच्छे आम से विषय आज डिस्कसन करवानी आम प्रथम जाना मार्केटर आज कमी कौन बिहेवियर थी कौन थी। अच्छा आउ गोटे कथा कहना चाहूँगी जो मुझे प्रत्येक दिन चैनल वीडियो अपलोड करी और रोक पोस्ट मार्केट एनालिसिस से मोर प्री मार्केट एनालिसिस मु किसी दिन पर करी एवं जेहतु मोटे टाइम होना से एक्चुअली कौन कि मुझ प्री मार्केट एनालिसिस आपना धीरे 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 करी मुझक कि प्रत्येक दिन मोर पोस्ट मार्केट एनालिसिस आपने से जी आप पोस्ट मार्केट एनालिसिस चाहते आप चैनल सब्सक्राइब करूँ ठीक अच्छे। प्रथम आज आम देखा आज मार्केटर बिहेवियर केमती आज आज देखूँ मार्केटर बिहेवियर आज आम बुलिश बिहेवियर थी हाँ कि नहीं आपण मैंने निजे कहतु जे देखूँ आज मार्केटर बिहेवियर आज बुलिश थी हाँ कि नहीं बुलिश थी ना फर्स्ट थिंग। सेकेंड थिंग देखूँ मार्केट आज केमी ओपनिंग मार्केटर ओपनिंग को आम लक्ष्य करवा मार्केटर ओपनिंग देखूँ गैप डाउन हो मार्केटर ओपनिंग आज मार्केटर ओपनिंग को देखूँ मार्केटर ओपनिंग होची गैप डाउन। अच्छा गैप डाउन गैप आप कहवा आम देखो ये जिनस जानवास आम जानवा बहुत किसी टर्म को बहुत जिनस को आम जानवा ये ठीक अच्छे। जमी देखूँ ए तल को जी मार्केट ओपनिंग होजिका आज ट्रेडिंग डे रही जी जो ओपन हो मार्केट से तल को जो ओपनिंग होमें कहवा मानने आमर गैप डाउन जदि से ऊपर को ओपनिंग जदि होई पोजीशन ने ताले ताको हम कहवा गैप अप। अच्छा गैप अप ओपनिंग आपण मैंने देखापी जब चाहूँगी देखूँ ये गैप अप ओपनिंग देखूँ एटा हो देखूँ चार तारिख को देखूँ 4 तारिख में मार्केट ये क्लोजिंग देता 5 तारिख दिन देखूँ 5 तारिख दिन देखूँ मार्केट उपर ओपनिंग तेनाली कौन कह गैप अप ओपनिंग। अच्छा गैप अप गैप डाउन को आम आगुआ कौन आम जापर कि हाँ आम जापर आम सेमती तो नुह जापर बोली कि मैक्सीम आमको कौन करवाई पड़ो आमको वर्ल्ड इंडेक्स जी रही वर्ल्ड इंडेक्स अर्थ कौन जीक मैंने एक्सजेक्स निफ्टी आम रही सिंगापुर जो एक्सचेंज रही आमको फलो करने पड़ो फलो कले आम जापर जो तमाने जो मार्केटर बिहेवियर केमी रही है मुझे कह रिजन कौन कहीं सिंगापुर कहीं फॉलो करवा सिंगापुर को आम फॉलो करवा जे आमर जो मार्केट क्लोज हुए से एक्चुअली से ओपन हुए कह सिंगापुर सिंगापुर एक्सचेंज ओपन हुए से कौन कह एसजीएक्स निफ्टी ठीक अच्छे एसजीएक्स निफ्टी आम कह। अच्छा आम आज जामर आज मार्केट बिहेवियर कौन थी कौन नहीं आम आज एनालिसिस करवा आम से विषय को आज आम जीवानी पर आम से विषय डिस्कशन करवा। देखूँ मार्केट ओपनिंग कौन रही मार्केट ओपनिंग रही गैप डाउन तापर से कौन कर मार्केट पुणी देखूँ प्रीवियस रेजिस्टेंस जो रही देखते या सपोर्ट आकार यूज कर सपोर्ट यूज कला पुणी तापर मार्केट कौन करछि मार्केट तापर बुलिश बिहेवियर आरंभ करछि मार्केट मार्केट बुलिश करबा परे परे तापर प्रीवियस डे रो पुणी देखंतु गोटे रेजिस्टेंस थिला जोटा से माने ए रेजिस्टेंस को ए जोटा केते रेजिस्टेंस छै एटा हमरो जदि हम आकु देखिया पई जिबा ताले रोंतो आपन मन कहू छी मु यार जदि रेजिस्टेंस को हम देखिया पई जिबा
ଆର୍ ରେଜିଷ୍ଟାନ୍ସ ହେଉଛି 17544। ଯେଉଁ ରେଜିଷ୍ଟାନ୍ସ ଲେଭେଲ ଯଦି ରହୁଛି, ସେ ରେଜିଷ୍ଟାନ୍ସ ଲେଭେଲ ଆକ୍ଚୁଆଲି ଆକ୍ଚୁଆଲି ତାର ଥିଲା ଆକ୍ଚୁଆଲି କ'ଣ ଆମର ସେ ରେଜିଷ୍ଟାନ୍ସ ଥିଲା, ତାକୁ ବ୍ରିକ୍ କରିଛି ମାର୍କେଟ। ତାକୁ ବ୍ରିକ୍ କଲା ପରେ ସେ ତାର ନିଜର ବୁଲିସ୍ ବିହେଭିଅର୍କୁ ଦେଖେଇଛି ଆପଣ ଆମମାନଙ୍କ ପାଖରେ। ଆଚ୍ଛା ତାପରେ ଆମେ କ'ଣ ଆଉ ଗୋଟେ ଜିନିଷ ଆମେ ଜାଣିବା ପାଇଁ ପାଇଲେ, ଦେଖନ୍ତୁ କାଲି ଯେତେବେଳେ ମାର୍କେଟ କ୍ଲୋଜିଂ ହେଇଛି, ଦେଖନ୍ତୁ ମାର୍କେଟ କ୍ଲୋଜିଂ ଯେଉଁ ହେଇଛି, ମାର୍କେଟ କ୍ଲୋଜିଂର ତାର ଦେଖନ୍ତୁ ରେଜିଷ୍ଟାନ୍ସ ଯେଉଁ ରହିଛି, ଠିକ୍ ଅଛି, ତାର ରେଜିଷ୍ଟାନ୍ସକୁ ମଧ୍ୟ ଏତେ ଆମର ବାୟର୍ସ ମାନେ ଏତେ ଥିଲେ ସେତେବେଳେ, ମୁଁ ତ ହେଲେ ଅପସନ୍ ବାୟର, ଆପଣମାନେ ସମସ୍ତେ ଷ୍ଟାର୍ଟିଂ ଅପସନ୍ ବାୟରରେ କରିବେ, କିନ୍ତୁ ଅପସନ୍ ବାୟର ପଇସା ଲୁଜ୍ କରିବାର ଆକ୍ଚୁଆଲି ଚାନ୍ସେସ୍ ଆକ୍ଚୁଆଲି ବହୁତ ବେଶୀ, କିନ୍ତୁ ଅପସନ୍ ସେଲିଂ ପାଇଁ ବହୁତ ବେଶୀ ପଇସା ଲାଗେ। ତେଣୁ ଆମମାନେ ଯେହେତୁ ଆମମାନଙ୍କ କ୍ୟାପିଟାଲ କମ୍ ରହିଛି, ତେଣୁ କ୍ୟାପିଟାଲ କମ୍ ପାଇଁ ମୁଁ ଆକ୍ଚୁଆଲି ଅପସନ୍ ବାଇଂରେ ଆପଣମାନଙ୍କୁ ଦେଖାଉଛି, ଅପସନ୍ ସେଲିଂକୁ ନୁହଁ, ଠିକ୍ ଅଛି। ଆଚ୍ଛା ତେଣୁ ଆପଣମାନେ ଦେଖନ୍ତୁ ପ୍ରିଭିୟସ୍ ଡେ କ'ଣ ରହିଲା, ପ୍ରିଭିୟସ୍ ଡେ ମାର୍କେଟ ଏଠି କ୍ଲୋଜିଂ ରହିଲା, ତେଣୁ ତାର ଯେଉଁ ରେଜିଷ୍ଟାନ୍ସ ରହିଲା, ତା ରେଜିଷ୍ଟାନ୍ସକୁ ମଧ୍ୟ ଏତେ ଏତେ ପରିମାଣର ଭଲ୍ୟୁମ୍ ଥିଲା, ଏତେ ଫୋର୍ସ ଥିଲା ଯେ ତେଣୁ ମାର୍କେଟ ତାକୁ ମଧ୍ୟ କ୍ରସ୍ କଲା, ଠିକ୍ ଅଛି, ସେ ରେଜିଷ୍ଟାନ୍ସକୁ ବ୍ରିକ୍ କରିଛି। ସେ ରେଜିଷ୍ଟାନ୍ସକୁ ବ୍ରିକ୍ କଲା ପରେ ପରେ ତାପରେ କ'ଣ ହେଲା, ଦେଖନ୍ତୁ ମାର୍କେଟ ଏଠି ପୁଣି ରିଟେଷ୍ଟ ନେଇଛି, ଏଠି ଏଇଠି ପୁଣି ମାର୍କେଟ କ'ଣ କଲା, ରିଟେଷ୍ଟ ନେଲା, ଠିକ୍ ଅଛି। ଏଠି ରିଟେଷ୍ଟ ନେଲା ପରେ ଆମେ ଏଠି ଜାଣିଗଲେ ଏଇ ଯେତେବେଳେ ରେଡ୍ କ୍ୟାଣ୍ଡେଲଟା ହେଲା, ଏଇଠୁ ମୁଁ ଜାଣିସାରିଥିଲି ଯେ ମାର୍କେଟ ଏବେ ରିଟେଷ୍ଟ ନେଇସାରିଲା, ତେଣୁ ଏବେ ମାର୍କେଟ ଆଉ ତଳକୁ ଏବେ ଆସିବନି। ମାର୍କେଟ ଏବେ ସେ କ'ଣ କରିବ, ସିଏ ଏଇ ଏଇ ଲେଭେଲରେ ହିଁ, ମାନେ ଏଇ ଲେଭେଲ ଉପରେ ହିଁ ସେ ତା'ମାନେ ଏବେ ମାର୍କେଟ ତା'ର ନିଜ ବିହେଭିଅର୍ ଦେଖାଇବ। ସେଇପାଇଁ ମୁଁ ଏଠି କ'ଣ କରିଥିଲି, ଏଇ ପୋଜିସନରେ ମୁଁ ସି ନେଇଥିଲି, ଠିକ୍ ଅଛି, ଯେତେବେଳେ ସି ନେଇଥିଲି ଏଇଠି ପାଖାପାଖି ମୁଁ 40-50 ପଏଣ୍ଟ ମୁଁ ଅଲରେଡ଼ି ତା'ମାନେ ସେଇଠି ବୁକ୍ କରିଥିଲି, ସେଠି ମୁଁ ପାଖାପାଖି 40 ପଏଣ୍ଟ, ମୋର ଠିକ୍ସେ ମନେ ପଡ଼ୁନାହିଁ, 30-40 ପଏଣ୍ଟ ବୋଧେ, 50 ପଏଣ୍ଟ ଯଦି ନୁହେଁ ତାଠୁ କମ୍ ହେବ, ଠିକ୍ ଅଛି। ସେଇ ଯେଉଁ 30-40 ପଏଣ୍ଟ ପାଖାପାଖି ମୁଁ ଏଠି କାଲି ମୁଁ ଆଜି ହିଁ ସେଇଟା ତାକୁ ବୁକିଂ କରିଥିଲି। ବୁକିଂ କଲା ପରେ ପରେ ତାପରେ ମୁଁ ଆରାମସେ ଏଇଠି ମାର୍କେଟରେ ବାହାରି ଯାଇଥିଲି। ଆଚ୍ଛା ମୁଁ କେଉଁ ପୋଜିସନରେ ବାହାରିଥିଲି ମୁଁ ଆପଣମାନଙ୍କୁ କହିଦେଉଛି, ଦେଖନ୍ତୁ ମୁଁ ବାହାରିଥିଲି ଏଇ ପୋଜିସନରେ, ଠିକ୍ ଅଛି, ଏଇ ଯେତେବେଳେ ଏଇ କ୍ୟାଣ୍ଡେଲଟା ଯେତେବେଳେ ବନିଥିଲା, ଇନଭର୍ଟେଡ୍ ହମର୍ ଭଳିଆ ଯେଉଁ ଦେଖାହେଉଛି ଆପଣମାନଙ୍କୁ, ହେଲା, ସେ କିନ୍ତୁ ଇନଭର୍ଟେଡ୍ ହମର୍ ନୁହଁ, ଠିକ୍ ଅଛି। ତ ସେଇ ପୋଜିସନରେ ମୁଁ ବାହାରି ଯାଇଥିଲି, କାହିଁକିନା ସେତେବେଳେ ମାର୍କେଟରେ ବା ତା'ମାନେ ହେଉଛି ମାନେ ସେଲର୍ ମାନେ ଆକ୍ଟିଭେଟ୍ ହୋଇସାରିଥିଲେ, ଠିକ୍ ଅଛି। ତାପରେ ପରେ କ'ଣ ହେଲା, ମାର୍କେଟ ଏଇଠି ସାଇଡ୍ ବେସ୍ କିଛି ସମୟ ଚାଲିଥିଲା, କିଛି ସମୟ ଚାଲିବା ପରେ ଏଇ ଜାଗାରେ ଦେଖନ୍ତୁ ଗୋଟେ ରେଜିଷ୍ଟାନ୍ସ କ୍ରିଏଟ୍ ହୋଇଥିଲା ଏଠି, ପୁଣି ଯେତେବେଳେ ଏଇ ରେଜିଷ୍ଟାନ୍ସ କ୍ରିଏଟ୍ ହୋଇଥିଲା, ପୁଣି ତା'ପରେ ମାର୍କେଟ ପୁଣି ତା'ର ନିଜ ବୁଲିସ୍ ବିହେଭିଅର୍ ଦେଖାଇଥିଲା, ବୁଲିସ୍ ବିହେଭିଅର୍ ଯେତେବେଳେ ଦେଖାଇଥିଲା ଏଠି, ତ ତାପରେ ପୁଣି ମୁଁ ମାର୍କେଟରେ କିଛି ସମୟ ୱେଟ୍ କରିଥିଲି। ମାର୍କେଟର ତା'ର ବିହେଭିଅର୍ କ'ଣ ରହୁଛି, ମାନେ କେତେ ବାଟ ଯାଉଛି, ଯେତେ ପର୍ଯ୍ୟନ୍ତ ରିଟେଷ୍ଟ ନ ନେଇଛି ସେତେ ପର୍ଯ୍ୟନ୍ତ ତ ମୁଁ ତା'ମାନେ ଆକ୍ଚୁଆଲି ମୁଁ କେବେ ବି ଟ୍ରେଡ୍ ନେଇପାରିବିନି। ଆଚ୍ଛା ମୋର ଏଠି ଟ୍ରେଡ୍ ନେବାର ଲଜିକ୍ କ'ଣ ଥିଲା, ଏଇଠି ମୁଁ ଆପଣଙ୍କୁ କହିଦେଉଛି, ମୋର ଏଠି ଟ୍ରେଡ୍ ନେବାର ଲଜିକ୍ ଥିଲା, ଯେହେତୁ ପ୍ରିଭିୟସ୍ ଡେର ଆମର ଯେଉଁ ରେଜିଷ୍ଟାନ୍ସ ଥିଲା, ପ୍ରିଭିୟସ୍ ଡେର ହାଇ ରେଜିଷ୍ଟାନ୍ସ ଯେଉଁ ଥିଲା ତାକୁ ବ୍ରିକ୍ କରିଥିଲା, ତେଣୁ ସେପାଇଁ ମୁଁ ଏ ଜାଗାରେ ସିକୁ କନସିଡ଼ର କରିଥିଲି। ଆଚ୍ଛା ସେକେଣ୍ଡ ଟାଇମ୍ ମୁଁ ଏଇ ଏଇ ଟ୍ରେଡ୍ଟା ନେବାର ରିଜିନ୍ କ'ଣ, ଅଲରେଡ଼ି ମାର୍କେଟ ଆକ୍ଚୁଆଲି ସେତିକି ହାଇ ପହଞ୍ଚି ସାରିଥିଲା, ଯଦି ଆପଣମାନେ ଦେଖିବା ପାଇଁ ଚାହିଁବେ ଆପଣମାନଙ୍କୁ ଦେଖାଇ ଦେଉଛି, ଦେଖନ୍ତୁ ମାର୍କେଟ ଅଲରେଡ଼ି ଏତିକି ସୁଦ୍ଧା ମାନେ କେତେ 12 ସମଥିଂ ହିସାବ ଥିଲା ବୋଧେ, ମୁଁ ଆପଣଙ୍କୁ କହିଦେଉଛି ଟାଇମ୍ କହିଦେଉଛି, ରୁହନ୍ତୁ 12 ଗୋଟେ ସୁଦ୍ଧା ଅଲରେଡ଼ି ମାର୍କେଟ ସେତେବେଳକୁ କ'ଣ କରିଥିଲା, ଗୋଟେ ସୁଦ୍ଧା ମାର୍କେଟ ସେତେବେଳକୁ ସେ ତା'ର ନିଜର ବିହେଭିଅର୍ ସେତେବେଳକୁ ସେ ତା'ମାନେ ଚେଞ୍ଜ କରିବା ଉପରେ ଯାଇଥିଲା। ତା ରିଜିନ୍ ହେଉଛି କାହିଁକିନା ସେତେବେଳକୁ 12 ପାରି ସାରିଥିଲା ଫାର୍ଷ୍ଟ ଥିଙ୍ଗ, ପୁଣି ଆଜି ଏକ୍ସପାରି ଥିଲା, ତେଣୁ ସେଲର୍ ମାନେ ତ ଅଟୋମେଟିକାଲି ଆସିବେ, କାହିଁକିନା ଟାଇମ୍ ଡିକେ ପାଇଁ ସେମାନଙ୍କର ବି ପ୍ରଫିଟ୍ ହେବ ଆଜି, ତେଣୁ ଠିକ୍ ଅଛି ସେମାନେ ସବୁ ଆସିଥିଲେ, ତେଣୁ ସେମାନେ ଯେତେବେଳେ ଆସିଲେ ମୁଁ ସେଠି ଜାଣିପାରିଥିଲି ଯେ ମାର୍କେଟ ଏବେ ତଳକୁ ଆସିବ, କାହିଁକିନା ଆଉ ଉପରକୁ ଯିବ ନାହିଁ, କାହିଁକିନା ଆଜି ଥିଲା ଗୁରୁବାର, ତେଣୁ ସେ ଗୁରୁବାରକୁ ଲକ୍ଷ୍ୟ କରିକି, ତେଣୁ ଏଇ ଏଇ ପୋଜିସନରେ ମୁଁ ଆଜି ଅଚ୍ଛା ଖସା ଆଜି ମୁଁ ପ୍ରଫିଟ୍ ବୁକିଂ କରିଛି। ଯେଉଁମାନେ ଆକ୍ଚୁଆଲି ମୋର ଭିଡ଼ିଓ ଦେଖିନାହାନ୍ତି, କିଛି ସମୟ ପୂର୍ବରୁ ଯଦି ଦେଖିବେ ମୁଁ ମାନେ ପେପର୍ ଟ୍ରେଡିଂରେ ଆପଣମାନଙ୍କୁ ଦେଖାଇଛି ସେଇଟା, କିନ୍ତୁ ମୁଁ ରିଅଲ୍ ଟ୍ରେଡିଂ ଆକାଉଣ୍ଟରେ ନୁହେଁ, ପେପର୍ ଟ୍ରେଡିଂ ଆକାଉଣ୍ଟରେ ଦେଖାଇଛି, କାହିଁକିନା ମୁଁ ରିଅଲ୍ ଟ୍ରେଡିଂ ଆକାଉଣ୍ଟରେ କେବେ କାହାକୁ ଦେଖାଇନି, ପୂର୍ବରୁ ଛାଡ଼ୁଥିଲି, ପୂର୍ବରୁ ଛାଡ଼ିବା ଦ୍ୱାରା ମୋର କିଛି ପ୍ରୋବ୍ଲେମ୍ ହୋଇଥିଲା, କିଛି ପ୍ରୋବ୍ଲେମ୍ ଫେସ୍ କରିଥିଲି ମୁଁ, ସେପାଇଁ ଏବେ ମୁଁ କ'ଣ କହୁଛି ଯେ ନା କାହିଁକିନା ମୁଁ ଆପଣଙ୍କୁ ପେପର୍ ଟ୍ରେଡିଂ ଆକାଉଣ୍ଟରେ ଆପଣମାନଙ୍କୁ ଦେଖାଉଛି। ଆପଣମାନେ ସେଟା କେବେ କମେଣ୍ଟ କରିବେନି ମୋତେ, ଦୟାକରି ରିଅଲ୍ ଟ୍ରେଡିଂ ଆକାଉଣ୍ଟରେ ଦେଖାନ୍ତୁ ବୋଲି, କାହିଁକିନା ରିଅଲ୍ ଟ୍ରେଡିଂ ଆକାଉଣ୍ଟ ଅଲଗା ରହୁଛି, କିନ୍ତୁ ଆପଣମାନଙ୍କୁ କ'ଣ ଦରକାର, ଆପଣମାନଙ୍କୁ ଷ୍ଟ୍ରାଟେଜି ଦରକାର, ଆପଣମାନଙ୍କୁ ଲଜିକ୍ ଦରକାର, ଆପଣମାନଙ୍କୁ ସବୁ ଜିନିଷ ଦରକାର, ଆପଣମାନେ ଯେମିତି ଟ୍ରେଡର୍ ଗୋଟେ ହୋଇପାରିବେ, ମୋ କହିବା କଥା ସେଇଟା। ତେଣୁ ଆପଣମାନେ ମୋତେ ଫଲୋ କରନ୍ତୁ, କେଉଁ ଜିନିଷଟା ଆପଣମାନେ କଲେ ସେ ଜିନିଷ ହେବ, କେଉଁଠି ମିଷ୍ଟେକ୍ ହେଲେ କେଉଁ ମିଷ୍ଟେକ୍ ହୋଇଯିବ, ସେଇ ଜିନିଷକୁ ଆପଣ ଦେଖନ୍ତୁ, ଫଲୋ କରନ୍ତୁ, ନା କି ଆପଣମାନଙ୍କୁ କାହାର ପ୍ରଫିଟ୍ ସାଙ୍ଗରେ ମତଲବ, ତେଣୁ ସେସବୁ ଜିନିଷ ଛାଡ଼ନ୍ତୁ। ଆଚ୍ଛା ତାପରେ ଆମେ କ'ଣ ଦେଖିବା, ଦେଖନ୍ତୁ ଏଇଠି ମାର୍କେଟ କ'ଣ କରିଥିଲା, ଏଇଠି ଏଇ ଯେଉଁ ରେଡ୍ କ୍ୟାଣ୍ଡେଲ ଯେତେବେଳେ ହେଇଥିଲା 5 ମିନିଟ୍ର ଯେତେବେଳେ ରେଡ୍ କ୍ୟାଣ୍ଡେଲ ହେଇଥିଲା, ସେଇଠୁ ମୁଁ କନଫର୍ମ ହୋଇସାରିଥିଲି ଯେ ମାର୍କେଟ ଏବେ ବୁଲିସ୍ ମାନେ ବିୟରିସ୍ ହେବା ପାଇଁ ପ୍ରିପାରେସନ୍ କରୁଛି, କାହିଁକିନା ଦେଖନ୍ତୁ ଆର୍ କ୍ଲୋଜିଂ, ଦେଖନ୍ତୁ ଆପଣ କେମିତି ଜାଣିବେ, ଦେଖନ୍ତୁ ଏଇ ଜାଗାରେ ଗ୍ରୀନ୍ କ୍ୟାଣ୍ଡେଲ ଯେଉଁ ରହିଛି, ଗ୍ରୀନ୍ କ୍ୟାଣ୍ଡେଲ ଠାରୁ ବଡ଼ କ୍ୟାଣ୍ଡେଲ କେ ଅଛି, ରେଡ୍ କ୍ୟାଣ୍ଡେଲ ଠାରୁ ରେଡ୍ କ୍ୟାଣ୍ଡେଲ ବଡ଼ ଅଛି, ତେଣୁ ଏଇଠି ଆମେ ଜାଣିପାରୁଛେ ଯେ ମାର୍କେଟ ଏବେ ସେ ତା'ର
କ'ଣ ବିହେଭିଅର୍ ଦେଖାଇବା ପାଇଁ ଯିବ, ସିଏ ତା'ର ଏବେ ବିୟରିଶ ବିହେଭିଅର୍। ବିୟରିଶ ବିହେଭିଅର୍ ମାନେ ମାର୍କେଟ ଏବେ ଡାଉନ୍ ଟ୍ରେଣ୍ଡ ଆସିବା ପାଇଁ ଟ୍ରାଏ କରୁଛି, କାହିଁକିନା ମାର୍କେଟ ଅଲରେଡ଼ି ବହୁତ ଉପରକୁ ପଳାଇଗଲାଣି, ଠିକ୍ ଅଛି। ସକାଳ ପାଖରୁ ମାର୍କେଟ ଅଲରେଡ଼ି ବହୁତ ଉପରକୁ ପଳାଇଥିଲା, ଠିକ୍ ଅଛି। ଯଦି ଟ୍ରାପ୍ ହେଇଥିବେ କେହି, କାହାର ଯଦି ଏସ୍ଏଲ୍ ହିଟ୍ ହେଇଥିବ, ଏଇ ଦୁଇଟା କ୍ୟାଣ୍ଡେଲ୍ରେ ହିଁ ଏସ୍ଏଲ୍ ହିଟ୍ ହେଇଥିବ, ନହେଲେ ଯଦି କିଏ ଟିକିଏ ଲମ୍ବା ଏସ୍ଏଲ୍ ରଖିଥିବ, ଯଦି କିଏ ବେଶୀ ଟାଇଟ୍ ଏସ୍ଏଲ୍ ନ ରଖିଥିବ, ତାହେଲେ ତା'ର କେବେ ହିଟ୍ ହେଇନଥିବ, ମୋତେ ଯାହା ଲାଗୁଛି, ଠିକ୍ ଅଛି। ତେଣୁ ଯଦି ଯେଉଁମାନେ ଏଇଠି ଏଇ ପୋଜିସନ୍ରେ ଏଣ୍ଟ୍ରି ନେଇଥିବେ, ଆକୁ ଏଇ ଯେଉଁ ଆମର ଏଇ ଯେଉଁ ରହୁଛି ରେଜିଷ୍ଟାନ୍ସକୁ, ରେଜିଷ୍ଟାନ୍ସ ବ୍ରିକ୍ କଲା ପରେ ଯେଉଁମାନେ ଏଇ ପୋଜିସନ୍ରେ ଏଣ୍ଟ୍ରି ନେଇଥିବେ ଏବଂ ତାଙ୍କ ଏସ୍ଏଲ୍କୁ ରଖିଥିବେ ଏଇଠି, ସେମାନଙ୍କର ଏସ୍ଏଲ୍ ହିଟ୍ ହେଇଥିବ, ଠିକ୍ ଅଛି। ତେଣୁ ଛାଡ଼ନ୍ତୁ, ଆମର ତ ଏସ୍ଏଲ୍ ହିଟ୍ ହେଇନି, କାହିଁକିନା ଆମ ଏସ୍ଏଲ୍ ବେଶୀ, ଆମେ ମୁଁ ସବୁବେଳେ କ'ଣ କରେ, 14 ଟଙ୍କାରୁ 15 ଟଙ୍କା ମ୍ୟାକ୍ସିମମ୍ ଏସ୍ଏଲ୍ ରଖେ, କିନ୍ତୁ ଲୋକମାନେ କ'ଣ କହୁଛନ୍ତି 14 ଟଙ୍କା 15 ଟଙ୍କା ଏସ୍ଏଲ୍ କେବେ ରଖନ୍ତିନି, ସେମାନେ ବହୁତ ଟାଇଟ୍ ଏସ୍ଏଲ୍ ଲଗାନ୍ତି, ଯେମିତିକି 5 ଟଙ୍କା 6 ଟଙ୍କା 7 ଟଙ୍କା 8 ଟଙ୍କା ଏଇ ଟାଇପ୍ର ସେମାନେ ଲଗାନ୍ତି, ସେମାନେ କେବେ ବେଶୀ ଏସ୍ଏଲ୍ ଲଗାନ୍ତିନି, କାହିଁକିନା ଲସ୍ ହେବା ଚକ୍କରରେ। କିନ୍ତୁ ଆରେ ଭାଇ ଆପଣ ଲସ୍ ଚକ୍କରରେ ପଡ଼ୁଛନ୍ତି, କିନ୍ତୁ ଯଦି ମାର୍କେଟକୁ ଯଦି ମୁଁ 14 ଟଙ୍କା ବି ଦେଉଛି, ମାର୍କେଟ ମୋତେ କେତେ ଟଙ୍କା ଦେଲାଣି, ଆପଣ ଇମାଜିନ୍ କରନ୍ତୁ, 14 ଟଙ୍କା ଯଦି ମୋ ହାତରୁ ଯାଉଛି କିଛି ଅସୁବିଧା ନାହିଁ, 14 ଟଙ୍କା ଗଲେ ବି ଯଦି ମୋତେ ମାର୍କେଟ ମୋତେ ରିଟର୍ନ ଦେଉଛି, ଏଜ୍ ଏ ରିଟର୍ନ ମୋତେ ବହୁତ ବେଶୀ ଦେଉଛି, ତେଣୁ ମୋ ପାଇଁ 14 ଟଙ୍କା କିଛି ନୁହେଁ, ଠିକ୍ ଅଛି। ତେଣୁ ସେଥିପାଇଁ ମୁଁ 14 ଟଙ୍କା ଲେଖାରେ ମୁଁ 14 ଟଙ୍କା 15 ଟଙ୍କା ଏମିତି ଟାଇପ୍ରେ ମୁଁ ଏସ୍ଏଲ୍ ରଖେ, ମୋ ହାତରେ ରଖିଥାଏ, ଠିକ୍ ଅଛି। ତେଣୁ ମୋର ଏସ୍ଏଲ୍ ହିଟ୍ ହେଇନଥିଲା ଏଇଟାରେ, ତେଣୁ ମାର୍କେଟ ଦେଖନ୍ତୁ ପୁଣି ଏଇ ପୋଜିସନ୍ରେ ଟିକିଏ ମାର୍କେଟ ପୁଣି ତଳକୁ ଆସିଥିଲା। ଏଇ ଜାଗାରେ କିଛି ବିଗିନର୍ସମାନେ ସେମାନେ ମଧ୍ୟ କ'ଣ କରିଥିବେ, ମୋତେ ଯାହା ଲାଗୁଛି ବିଗିନର୍ସମାନେ ଏଇ ପୋଜିସନ୍ରେ ସେମାନେ ଟିକିଏ ତାଙ୍କର ପୋଜିସନ୍କୁ ହୋଲ୍ଡ କରିବା ପାଇଁ ସେମାନେ ଆକ୍ଚୁଆଲି ପିକୁ ନେଇଥିବେ, ମୋତେ ଯାହା ଲାଗୁଛି, ହେଲା। ତ ତେଣୁ ତା'ପରେ ପରେ କ'ଣ ହେଇଛି, ଏଠି ମଧ୍ୟ ସେମାନେ ଯାହା ପ୍ରଫିଟ୍, ଅଳ୍ପ କିଛି ପ୍ରଫିଟ୍ ବୁକିଂ କରିଥିବେ ସେମାନେ, ତା'ପରେ ପୁଣି ମାର୍କେଟ ପୁଣି ତା'ର ନିଜର ବିହେଭିଅର୍କୁ ଦେଖାଇ ଦେଲା, ପୁଣି ବୁଲିଶ ବିହେଭିଅର୍ ସେ ରଖିଥିଲା। କିନ୍ତୁ ଗୋଟେ ପରେ ମାର୍କେଟ କ'ଣ କଲା, ମାର୍କେଟ ତଳକୁ ଆସିବା ଷ୍ଟାର୍ଟ କରିଥିଲା, କାହିଁକିନା ଆଜି ଥିଲା ଗୁରୁବାର, ଠିକ୍ ଅଛି। ସେ ଏକ୍ସପାରି ଥିଲା, ଏକ୍ସପାରି ଗୋଟେ ହେଇଗଲାଣି, ଆଉ ମାତ୍ର 2-2.5 ଘଣ୍ଟା ପରେ ମାର୍କେଟ କ୍ଲୋଜିଂ ହେବାର ଥିଲା, ତେଣୁ ସେତେବେଳେ ପର୍ଯ୍ୟନ୍ତ ଯଦି ମାର୍କେଟ କେବେ ତା'ମାନେ ବୁଲିଶ ବିହେଭିଅର୍ ଅଲରେଡ଼ି ସେ ଦିନ ସାରା ଦେଖାଇଥିଲା, ସେ ତେଣୁ ସମସ୍ତେ ଜାଣିଥିଲେ, ସମସ୍ତେ ଯେଉଁମାନେ ଟ୍ରେଡର୍ ମାନେ ସମସ୍ତେ ଜାଣିଥିଲେ ଯେ ମାର୍କେଟ କେତେବେଳେ ଆକ୍ଚୁଆଲି ତା'ମାନେ ଡାଉନ୍ ଟ୍ରେଣ୍ଡ ହେବ, ସମସ୍ତେ ଜଗିକି ବସିଥିଲେ, ଯେମିତି ମୁଁ ବି ଜଗିକି ବସିଥିଲି ଯେ ମାର୍କେଟ କେତେବେଳେ ତଳକୁ ଯିବ, କାହିଁକିନା ମାର୍କେଟରେ ସବୁବେଳେ ଗୋଟେ ଜିନିଷ ମନେ ରଖିଥିବେ ଯେ ଟ୍ରେଡିଂ ଟ୍ରେଡ୍ ନ ନେବା ହିଁ ସବୁଠୁ ବଡ଼ ଟ୍ରେଡ୍। ଆପଣ ନିଜକୁ ଯଦି ବଞ୍ଚାଇ ପାରିଲେ, ଆପଣ ଯଦି ନିଜକୁ ବଞ୍ଚାଇଲେ, ନିଜ କ୍ୟାପିଟାଲକୁ ସେଭ୍ କରୁଛନ୍ତି, ତାହେଲେ ହିଁ ସବୁଠୁ ବଡ଼ ଟ୍ରେଡ୍ ସେଇଟା, ଏତିକି ମନେ ରଖନ୍ତୁ। ଆପଣ ଯଦି ଇନଭେଷ୍ଟ କରିଦେଲେ ଟାଇମ୍, ଆପଣ ତ ବଟନ୍ ଦବେଇଲା ମାନେ ହିଁ ଆପଣଙ୍କର କ'ଣ ହେଲା, ଆପଣ ତ ଟ୍ରେଡ୍ ନେଇଗଲେ, ଦେଖିଲାକୁ ଆପଣଙ୍କ ଟେଲ୍ ଆପଣଙ୍କର ସରି ଆପଣଙ୍କ ଟ୍ରେଡ୍ ଯେଉଁ ଥିବ, ଟ୍ରେଡ୍ ଆପଣଙ୍କର ଏଗ୍ନେଷ୍ଟରେ ପଳାଇଥିବ, ଆପଣଙ୍କର ଲସ୍ ହେବ, ତା'ଠୁ ବେଟର୍ ଆମେ କ୍ୟାପିଟାଲକୁ ସେଭ୍ କରି ରଖିବା, ହଁ କି ନାହିଁ। ସେଥିପାଇଁ ମାର୍କେଟରେ ସବୁବେଳେ ପ୍ରତ୍ୟେକ ଦିନ ମୁଁ 2-3 ଟ୍ରେଡ୍ ନିଏ, ବେଶୀ ଟ୍ରେଡ୍ ନିଏନି, ଫାର୍ଷ୍ଟ ଥିଙ୍ଗ। ସେକେଣ୍ଡ ଥିଙ୍ଗ କ'ଣ, ଯଦି ମୋର ଟ୍ରେଡ୍ ଅଛି 2-2 ଯଦି ଟ୍ରେଡ୍, ଯଦି ମୋର ଏସ୍ଏଲ୍ ହିଟ୍ ହେଉଛି, ମୋର ଯଦି 2 ଟ୍ରେଡ୍ ଯଦି ଏସ୍ଏଲ୍ ହିଟ୍ ହେଉଛି, ମାର୍କେଟ ମୋତେ ଯେତେ ବି ଚାନ୍ସ ଦେଉ ଯେ ମାର୍କେଟରେ ଏଣ୍ଟ୍ରି କରିବା ପାଇଁ, ହେଲେ ବି ମାର୍କେଟରେ କେବେ ମୁଁ ଏଣ୍ଟ୍ରି କରେନି, ଫାର୍ଷ୍ଟ ଥିଙ୍ଗ। ଏବଂ ମୁଁ କ'ଣ କରେ, ମୋ ସେଟ୍ଅପ୍କୁ ବନ୍ଦ କରିକି ମୁଁ ପାସ୍ ପଳାଇ ଆସେ। ଆଉ ଯେତେ ପ୍ରଫିଟେବୁଲ୍ ଟ୍ରେଡର୍ ସମସ୍ତଙ୍କ ପାଖରୁ ଆପଣ ଏଇ ଗୋଟେ ହିଁ କଥା ଶୁଣିବେ, ଯଦି 2 ଏସ୍ଏଲ୍ ହିଟ୍ ହେଉଛି, ତାହେଲେ ମାର୍କେଟରେ ସେଦିନ ଏଣ୍ଟ୍ରି କରନ୍ତୁନି, ବାସ୍ ଛାଡ଼ି ଦିଅନ୍ତୁ ସେଦିନ। ସେଦିନ ମାର୍କେଟକୁ ଟାଇମ୍ ଦେଇଦିଅନ୍ତୁ, ମାର୍କେଟ ଚାହେ ଯେତେ ବି ଆପଣ ପ୍ରାଇସ୍ ଆକ୍ସନ୍ ହେଇଥାଉ କିମ୍ବା ପୁରା ସିମ୍ପଲ୍ ମାର୍କେଟ ଭଲରେ ଥାଉ, ଯାହା ବି ହେଉ, ଆପଣ ଜାଣିପାରୁଛନ୍ତି ଯେ ମାର୍କେଟ ଏବେ ଏଇ ଜାଗାରୁ ମୁଁ ପ୍ରଫିଟ୍ କରିପାରିବି ବୋଲି, କିନ୍ତୁ ହେଲେ ବି ଆପଣ ମାର୍କେଟରେ ଏଣ୍ଟ୍ରି କରନ୍ତୁ ନାହିଁ, କାହିଁକିନା ଆପଣଙ୍କ ସାଇକୋଲୋଜି ଅଲରେଡ଼ି ଚେଞ୍ଜ ହେଇଯାଇଥିବ ସେତେବେଳକୁ। ତେଣୁ ମୋ ମତରେ ଆକ୍ଚୁଆଲି 2 ଯଦି ଷ୍ଟପ୍ ଲସ୍ ହିଟ୍ ହେଉଛି, ତାହେଲେ ମାର୍କେଟରୁ ବାହାରି ଯାଆନ୍ତୁ, ବାସ୍। ଆମେ ସେ ବିଷୟରେ ଆମେ କିଛି ଆଉ ବେଶୀ ଡିସ୍କସନ୍ କରିବାନି, ଏମିତି ଭିଡ଼ିଓ ବହୁତ ଲମ୍ବା ହେଇଗଲାଣି। ତା'ପରେ ଏଇଠି ଦେଖନ୍ତୁ, ମୋର ଏଠି ଟ୍ରେଡ୍ ନେବାର ଲଜିକ୍ ଥିଲା, ମାର୍କେଟ ଯେହେତୁ ବହୁତ ବଡ଼, ମାନେ ବହୁତ ବୁଲିଶ ପଳାଇ ସାରିଥିଲା, ତେଣୁ ବିୟରିଶକୁ ମୁଁ ୱେଟ୍ କରିଥିଲି। ଯେତେବେଳେ ଏଇ ରେଡ୍ କ୍ୟାଣ୍ଡେଲ୍ ହେଲା, ମୁଁ ତା'ପରେ କ'ଣ କରିଥିଲି ନା, ସେଇ ପୋଜିସନ୍ରେ ମୁଁ ଗୋଟେ ପି ନେଇଥିଲି, ଠିକ୍ ଅଛି। କେତେ ନେଇଥିଲି, 17,700 ପିକୁ ନେଇଥିଲି। ଆପଣମାନେ ଯଦି ସର୍ଟ ଭିଡ଼ିଓ ଦେଖିଥିବେ, ଜାଣିଥିବେ, ପେପର୍ ଟ୍ରେଡିଂ ଭିଡ଼ିଓ ଆପଣମାନେ ଯେଉଁ ଛାଡ଼ିଥିଲି, 17,700 ପିକୁ ନେଇଥିଲି ମୁଁ, କନସିଡ଼ର କରିଥିଲି, ଠିକ୍ ଅଛି। କେତେରେ ନେଇଥିଲି ମୁଁ, ସେଇଟା ପାଖାପାଖି ବୋଧେ ସେଇ 80 ସମଥିଙ୍ଗରେ ନେଇଥିଲି, ବୋଧେ 89 ପାଖାପାଖି, ଠିକ୍ସେ ମୋର ମନେ ପଡ଼ୁନାହିଁ ଏବେ, 89 ପାଖାପାଖି ପ୍ରିମିୟମ୍ ନେଇଥିଲି ମୁଁ। ତାକୁ ମୁଁ ଆଜି ହିଟ୍ କରିଥିଲି, ତା'ପରେ ତାକୁ ମୁଁ କେତେରେ ହିଟ୍ କରିଥିଲି, 135 ସାୟଦ, ସରି, ଠିକ୍ସେ ମୋର ୟାଦ ଆସୁନି, ମାନେ ଠିକ୍ସେ ମନେ ପଡ଼ୁନି ମୋର ଏବେ, ଯେ ତମେ 135 ବୋଧେ ମୁଁ ତା'ପରେ କ'ଣ କରିଥିଲି, ତାକୁ ମାନେ ଆମର ଷ୍ଟପ୍ ଲସ୍କୁ ଟ୍ରେଲ୍ କରି ଚାଲିଥିଲି, କାହିଁକିନା ମୁଁ ପ୍ରଥମେ ଯେତେବେଳେ ମୋର ଆରାମସେ ମାର୍କେଟ ଯେତେବେଳେ 124 ଫୋନ୍ ଯାଇଥିଲା, ସେତେବେଳେ ଆପଣ ଭିଡ଼ିଓ ଚ୍ୟାନେଲ୍ ଦେଖିପାରିବେ, ପ୍ରିଭିୟସ୍ ଭିଡ଼ିଓ ମୁଁ ଛାଡ଼ିଛି, ସେଟା କ'ଣ କରିଥିଲି, ମୁଁ 100 ତାକୁ ଷ୍ଟପ୍ ଲସ୍କୁ ନେଇଯାଇଥିଲି ଅଲରେଡ଼ି, ସେତେବେଳେ ମୁଁ 20 ପଏଣ୍ଟକୁ ବୁକିଂ କରିସାରିଥିଲି ଅଲରେଡ଼ି ମୋର ଷ୍ଟପ୍ ଲସ୍, ତା'ପରେ 135 ନା ଏମିତି ସମଥିଙ୍ଗ, ତା'ପରେ ସେଠି ମୁଁ ପ୍ରଫିଟ୍ ବୁକ୍ କରିଥିଲି। ଆଚ୍ଛା, ଏଇ ଟ୍ରେଡ଼୍ରେ ମୁଁ କେତେ ପ୍ରଫିଟ୍, ଆପଣମାନଙ୍କୁ ଯଦି ଦେଖିବେ, ଏଇ ଟ୍ରେଡ଼୍ରେ ମୁଁ ପେପର୍ ଟ୍ରେଡ଼ିଂରେ ଆପଣମାନଙ୍କୁ 10,000 ସମଥିଙ୍ଗ ମୁଁ ଏଠି ପ୍ରଫିଟ୍ ବୁକିଂ କରିଛି, ଠିକ୍ ଅଛି। ମାତ୍ର କେତେଟା ଲଟ୍ରେ, 4 ଲଟ୍ରେ,
ବେଶୀ ଲଟ୍ ନୁହଁ, ମାତ୍ର 4 ଲଟ୍ରେ ମୁଁ ଆଜି ଏତିକି ପ୍ରଫିଟ୍ ସେଠି ମୁଁ ବୁକିଂ କରିଛି। ଆଚ୍ଛା, ଏଇ ଜାଗାରେ ଆମେ ଟ୍ରେଡ୍ ନେଲା ପରେ ମାର୍କେଟ ତାର କ'ଣ କଲା, ମାର୍କେଟ ଡାଉନ୍ ଟ୍ରେଣ୍ଡ ଆସିଲା ପୁଣି ସେ କ'ଣ କଲା, ସେ କେଉଁ ଜାଗାରେ ମାର୍କେଟ ପୁଣି ଏଠି ନେଲା, ଦେଖନ୍ତୁ ସପୋର୍ଟ ନେଲା ମାର୍କେଟ, ଯେତେବେଳେ ପୁଣି ପ୍ରିଭିୟସ୍ ଡେ ରେଜିଷ୍ଟାନ୍ସକୁ ଦେଖନ୍ତୁ, ପ୍ରିଭିୟସ୍ ଡେ ରେଜିଷ୍ଟାନ୍ସ ପାଖରେ ଆସିଲା, ପୁଣି ମାର୍କେଟ ସେଠି ପୁଣି ସପୋର୍ଟ ନେଲା, ଦେଖନ୍ତୁ ଏଠି ପୁଣି ସପୋର୍ଟ ନେଲା। ସପୋର୍ଟ ନେଲା ପରେ ପୁଣି ମାର୍କେଟ କ'ଣ କଲା, ପୁଣି ଅପ୍ ଟ୍ରେଣ୍ଡ ପୁଣି ଚାଲିଗଲା, ଠିକ୍ ଅଛି, ଆକୁ ପୁଣି ବ୍ରେକ୍ କଲା। ଏଇ ପୋଜିସନରେ ଯେଉଁମାନେ ସି ନେଇଥିବେ ସେମାନେ ମଧ୍ୟ କିଛି ନା କିଛି ପ୍ରଫିଟ୍ ନିହାତି ବୁକିଂ କରିଥିବେ, କିନ୍ତୁ ସେତେବେଳକୁ ବାସ୍ ମୋର 2 ଟ୍ରେଡ୍ ହୋଇସାରିଥିଲା, ତେଣୁ ମୁଁ ଟ୍ରେଡ୍ ନେଇନଥିଲି। ଆଚ୍ଛା, ଆପଣମାନେ ଏତିକି ଏତେ ସମୟ ପର୍ଯ୍ୟନ୍ତ ମୁଁ ଭିଡ଼ିଓ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କୁ ମୋର 2 ଯାକ ଲଜିକ୍ କହିଲି କାହିଁକି ମୁଁ ଟ୍ରେଡ୍ ନେଲି, ତେଣୁ ଆପଣମାନେ ବି ପ୍ରତ୍ୟେକ ଦିନ କ'ଣ କରନ୍ତୁ, ପ୍ରତ୍ୟେକ ଦିନ ଆପଣମାନେ ମାର୍କେଟକୁ ଆନାଲିସିସ୍ କରନ୍ତୁ, ପ୍ରି ମାର୍କେଟ ଆନାଲିସିସ୍ ତ ନିହାତି କରନ୍ତୁ, ପ୍ରି ମାର୍କେଟ ଆନାଲିସିସ୍ ଏଇପାଇଁ କରନ୍ତୁ, ଯଦି ପ୍ରି ମାର୍କେଟ ଆନାଲିସିସ୍ ଆପଣମାନେ କରୁନାହାନ୍ତି ନକଲା ମାନେ ଆପଣମାନେ କ'ଣ ତା'ମାନେ କାଲିକା ଆପଣ କାଲିକା ପାଇଁ କ'ଣ ଟ୍ରେଡ୍ ରହିବ, ତେଣୁ ଆପଣମାନେ ଜାଣିନାହାନ୍ତି। ଆପଣମାନେ ତାକୁ ଗ୍ଲୋବାଲ୍ ମାର୍କେଟକୁ ଦେଖନ୍ତୁ, ଯେମିତିକି SGXକୁ ଦେଖନ୍ତୁ, ଡାଉଜନ୍ସ କେମିତି ରହୁଛି, ବ୍ୟାଙ୍କ ନିଫ୍ଟିର କ'ଣ କେମିତି ବିହେଭିଅର୍ ରହୁଛି, ସବୁ ଜିନିଷକୁ ଆପଣ ଲକ୍ଷ୍ୟ କରନ୍ତୁ, ନିଫ୍ଟି ଫ୍ୟୁଚର୍କୁ ଦେଖନ୍ତୁ, ଏମିତି ସବୁ ଜିନିଷ ଜାଣିଲା ପରେ ଆପଣଙ୍କର ଗୋଟେ ଆଇକନିକ୍ ଆଇଡ଼ିଆ ଆପଣମାନଙ୍କ ମାଇଣ୍ଡରେ ଆସିଯିବ ଯେ ମୋର ଯଦି ଏଇ ପୋଜିସନରୁ ଏଭବକୁ ଯାଉଛି ତାହେଲେ ମୁଁ ସି ନେବି, ଏଇ ପୋଜିସନ୍ ତଳକୁ ଯଦି ଆସୁଛି ତାହେଲେ ମୁଁ ପି ନେବି। ଆପଣମାନେ ତା'ପରେ ସେଇଟା କରନ୍ତୁ, କରିସାରିଲା ପରେ ପରେ କ'ଣ କରିବେ, ପ୍ରତ୍ୟେକ ଦିନ ଟ୍ରେଡିଂ ଜର୍ନାଲ୍କୁ ମେଣ୍ଟେନ୍ କରନ୍ତୁ, ଚାହେ ସେ ତା'ମାନେ ପ୍ରଫିଟ୍ ହଉ ଆପଣଙ୍କର କିମ୍ବା ସେ ଲସ୍ ବି ହଉ, ଯଦି ଲସ୍ ବି ହେଉଛି ଆପଣମାନେ ଲେଖନ୍ତୁ ପ୍ରତ୍ୟେକ ଦିନ। ଆପଣମାନଙ୍କୁ ମୁଁ ଆଗରୁ ମଧ୍ୟ କହିଛି, ଆଜି ବି କହୁଛି, ଟ୍ରେଡିଂ ଜର୍ନାଲ୍କୁ ମେଣ୍ଟେନ୍ କରନ୍ତୁ, ଟ୍ରେଡିଂ ଜର୍ନାଲ୍କୁ ଯଦି ଆପଣମାନେ ମେଣ୍ଟେନ୍ ନ କରୁଛନ୍ତି ତାହେଲେ ଆପଣ କେବେ ବି ଟ୍ରେଡର୍ ହୋଇପାରିବେନି, ଆପଣଙ୍କର ଆପଣ ଗୋଟେ ଗଲତିକୁ ବାର ବାର ସବୁବେଳେ ଦୋହରାଇ ଚାଲିବେ। ତେଣୁ ଦେଖନ୍ତୁ, କେହି କେବେ ଟ୍ରେଡର୍ ସବୁ ଟ୍ରେଡର୍ ଗଲତି ହିଁ କରନ୍ତି, ସବୁ ଟ୍ରେଡର୍ ମଧ୍ୟ ପରଫେକ୍ଟ ହୋଇଥାନ୍ତି, ତେଣୁ ଆପଣ କ'ଣ କରିବେ, ଆପଣ ସବୁବେଳେ ମନେ ରଖନ୍ତୁ ଯେ ତୁମେ ଟ୍ରେଡିଂ ଜର୍ନାଲ୍କୁ ପାଖରେ ରଖିବେ, ଯାହା ବି ଭୁଲ କରିଥିବେ, ଯଦି ସପୋଜ୍ ଆପଣଙ୍କର ଆଜି SL ହିଟ୍ ହେଉଛି, ହିଟ୍ ହେବା ପାଇଁ ଦିଅନ୍ତୁ, ବାସ୍ SL ମାର୍କେଟ ନଉ, ମାର୍କେଟ ନେଲେ ହିଁ ଆପଣ ଶିଖିବେ ନା, ଯେତେ ପର୍ଯ୍ୟନ୍ତ ମାର୍କେଟକୁ ଆପଣ ନ ଦେଇଛନ୍ତି ଆପଣ ଶିଖିବେ କେମିତି, ତେଣୁ ମାର୍କେଟକୁ ଆପଣ ଦିଅନ୍ତୁ। ମୋ ହିସାବରେ କହିବା କଥା, ମାର୍କେଟ ଗୋଟେ ଗୁରୁ ଦକ୍ଷିଣା ନେଲା ଆପଣଙ୍କ ପାଖରୁ, ତା'ପରେ ଆପଣ ବିନା ପଇସା ଦେବାରେ ଆପଣ କେବେ ଶିଖିପାରିବେନି। ଆପଣ ଆଇଦର ମାର୍କେଟକୁ ମନି ଦିଅନ୍ତୁ, ନହେଲେ ମାର୍କେଟକୁ ଟାଇମ୍ ଦିଅନ୍ତୁ, 2 ଭିତରୁ ଯାହା ଦେଲେ ବି ଆପଣ ଟ୍ରେଡର୍ ହୋଇଯିବେ, ଠିକ୍ ଅଛି। ତା ପାଇଁ ବହୁତ ଏକ୍ସପିରିଏନ୍ସ ଦରକାର, ଧୀରେ ଧୀରେ ଆପଣ ଶିଖିଚାଲିବେ। ମୋ ଜିନିଷକୁ ଲକ୍ଷ୍ୟ କରିକି ଯେ ମୁଁ ଏମିତି କରୁଛି ସେମିତି କରୁଛି ଲକ୍ଷ୍ୟ କରିକି ଆପଣମାନେ କେବେ ଟ୍ରେଡ୍ ନେବେନି, ଏଇଟା ମୋ ତରଫରୁ ରେକମେଣ୍ଡ। ତେଣୁ ଆପଣମାନେ କ'ଣ କରନ୍ତୁ, ଆପଣମାନେ ପ୍ରଥମେ ମାର୍କେଟକୁ ଆନାଲିସିସ୍ କରନ୍ତୁ, ସବୁ ଜିନିଷକୁ ଦେଖନ୍ତୁ, ଟ୍ରେଡିଂ ଭିକୁ ଡାଉନଲୋଡ଼୍ କରନ୍ତୁ, ପ୍ରଥମେ ଜାଣନ୍ତୁ, ଦେଖନ୍ତୁ ଜିନିଷ କ'ଣ ବୁଝନ୍ତୁ, ପ୍ରାଇସ୍ ଆକ୍ସନ୍ କ'ଣ, ମୋମେଣ୍ଟମ୍ କ'ଣ, ଭଲ୍ୟୁମ୍ କ'ଣ, କେଉଁ ହାମାର କେଉଁଠି ହେଉଛି, କେଉଁଠି ହ୍ୟାଙ୍ଗିଂ ମ୍ୟାନ୍ କେଉଁଠି ହେଉଛି, କେଉଁଠି କେଉଁ ଜିନିଷ ହେଉଛି, କାରଣ ମେନ୍ ଯେଉଁ ଯେତିକି ଆମର ରହିଛି ସବୁ ମାନେ କ୍ୟାଣ୍ଡେଲ୍ ଷ୍ଟିକ୍ ପ୍ୟାଟର୍ନ ସବୁ ରହିଛି ତାକୁ ଲକ୍ଷ୍ୟ କରନ୍ତୁ, ଠିକ୍ ଅଛି। ଡବଲ୍ ଟପ୍ କେଉଁଠି ହେଇଛି, ଡବଲ୍ ବଟମ୍ କେଉଁଠି ହେଇଛି, ତାକୁ ସବୁ ଆଗେ ଲକ୍ଷ୍ୟ କରନ୍ତୁ, ସେସବୁ ଜିନିଷ ଜାଣିଲା ପରେ ଆପଣ ତା'ପରେ ହିଁ ମାନେ ମାର୍କେଟରେ ଏଣ୍ଟ୍ରି କରିବେ, ଠିକ୍ ଅଛି। ତା'ପରେ ଆପଣମାନେ କ୍ୟାପିଟାଲ ନେଇକି ଆସିବେ, ତା'ପରେ ବି ଧୀରେ ଧୀରେ ମିନିମମ୍ ଆପଣଙ୍କୁ 6-7 ଦରକାର ମାର୍କେଟରେ ମାନେ ଲର୍ଣ୍ଣିଂ ପରେ ହିଁ ଆପଣ ଏଣ୍ଟ୍ରି କରିବା ପାଇଁ। ତା ଆଗରୁ ଯଦି ଆପଣ ଭାବୁଛନ୍ତି ଯେ ମୁଁ ଜଲ୍ଦି ହିଁ କରିଦେବି ତାହେଲେ ବହୁତ ବଡ଼ ଭୁଲ କରୁଛନ୍ତି ଆପଣ, ତା ଆଗରୁ କେବେ ଏଣ୍ଟ୍ରି କରନ୍ତୁ ନାହିଁ। ଅପ୍ସନ୍ ଚେନ୍ ଆମେ ମୁଁ ଆପର ଭିଡ଼ିଓ ଅପ୍ସନ୍ ଚେନ୍ ଉପରେ ଆଣିବି, ଅପ୍ସନ୍ ଚେନ୍ରେ ଆମେ କେମିତି ସପୋର୍ଟ ରେଜିଷ୍ଟାନ୍ସକୁ ଆମେ କେମିତି ପାଇବା, ଠିକ୍ ଅଛି। ଯଦି ଆପଣମାନେ ମୋ ଚ୍ୟାନେଲ୍ରେ ନୂଆ ଅଛନ୍ତି ତେଣୁ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ, ଠିକ୍ ଅଛି। ଧନ୍ୟବାଦ, ରହିଲି, ନମସ୍କାର, ଜୟ ଜଗନ୍ନାଥ।